আগমন বেଳ ପାଖେଇ ଆସିଲା, ଯୁଗ ଶେଷ ଦିନ ସନ୍ନିକଟ ହେଲା। আগমନ ବେଳ ପାଖେଇ ଆସିଲା, ଯୁଗ ଶେଷ ଦିନ ସନ୍ନିକଟ ହେଲା। ଯୀଶୁଙ୍କର আগমନ ବେଳ ପାଖେଇ ଆସିଲା। ଓ ଯୀଶୁଙ୍କର আগমନ ବେଳ ପାଖେଇ ଆସିଲା। ସ୍ଥାନେ ସ୍ଥାନେ ଦେଖ ଭୂମିକମ୍ପ ହେଲା, ସ୍ଥାନେ ସ୍ଥାନେ ଦେଖ ଭୂମିକମ୍ପ ହେଲା। ଯୁଗ ଶେଷ ଲକ୍ଷଣ ସବୁ ଦେଖାଗଲା, ସବୁ ଦେଖାଗଲା। ଯୀଶୁଙ୍କର আগমନ ବେଳ ପାଖେଇ ଆସିଲା। ଓ ଯୀଶୁଙ୍କର আগমନ ବେଳ ପାଖେଇ ଆସିଲା। ପ୍ରସ୍ତୁତ ଅଛୁ କେ ମାନବ ଜାତି, ପାଇବୁ କେ ଆମେ ପାପରୁ ମୁକ୍ତି। ଦେଖ ଆସୁଅଛି ଭୟଙ୍କର ବିପତ୍ତି, ପାପୀ ପାଇଁ ନିଶେ ମହାକ୍ଲେଶ ଅଛି। କିନ୍ତୁ ଯିଏ ଯୀଶୁ ପାଶେ ମନ ଦେଲା, ଜଗତରେ ପରିତ୍ରାଣ ଯେ ଲଭିଲା। ଅନନ୍ତ ନରକୁ ନିଶେ ବନ୍ଧୁ ରକ୍ଷା ସେ ପାଇଲା। ଓ ଅନନ୍ତ ନରକୁ ନିଶେ ବନ୍ଧୁ ରକ୍ଷା ସେ ପାଇଲା। ସମୟ ଗଲାଣି ଅନୁଗ୍ରହର ଧାଇ, ପରିତ୍ରାଣ କିନ୍ତୁ ଆମ ହୋଇନାହିଁ। ଭାବ କି ମନରେ আগমନ ହେବ ନାହିଁ, ଯୀଶୁଙ୍କ আগମନ ନିଶ୍ଚିତ ଅଟଏ। ପିତାଙ୍କ ଇଚ୍ଛା ସାଧନ ଯିଏ କଲା, ଶେଷ ପର୍ଯ୍ୟନ୍ତ ଯିଏ ଧୈର୍ଯ୍ୟ ଧରିଲା। ସ୍ୱର୍ଗ ରାଜ୍ୟ ତାହାଙ୍କର ସ୍ଥାନ ନିଶ୍ଚିତ ହୋଇଲା। ହୋ ସ୍ୱର୍ଗ ରାଜ୍ୟ ତାହାଙ୍କର ସ୍ଥାନ ନିଶ୍ଚିତ ହୋଇଲା। ଯୀଶୁଙ୍କର আগমନ ବେଳ ପାଖେଇ ଆସିଲା। ଓ ଯୀଶୁଙ୍କର আগমନ ବେଳ ପାଖେଇ ଆସିଲା।